ଅଳିଆ ଗଦା ଯେଉଁଠିକୁ ଲୋକଙ୍କର ପାଦ ପଡ଼େନି ଯିବାକୁ, ସେମିତି ଏକ ଅଳିଆ ଗଦା ଭିତରେ ରହୁଛନ୍ତି ଭୁବନେଶ୍ୱର ଗୋଟିଏ ପରିବାର। ପରିବାରରେ 10 ଜଣ ସଦସ୍ୟ। ଦୀର୍ଘ 10 ବର୍ଷ ଧରି ଏହି ପରିବାର ରହୁଛନ୍ତି ଅଳିଆ ଗଦା ଭିତରେ। ଯେଉଁଠି ଦେଖିବ ସେଇଠି ଅଳିଆ। ଆପଣମାନେ ଭାବୁଥିବେ ସତରେ କଣ ଏହା ଭୁବନେଶ୍ୱର ଚିତ୍ର? ହଁ ଆଜ୍ଞା, ଏହି ଚିତ୍ରଟି ହେଉଛି ଭୁବନେଶ୍ୱର ଭୀମଟାଙ୍ଗି ଅଞ୍ଚଳର। ଦୀର୍ଘ 10 ବର୍ଷରୁ ଅଧିକ ବର୍ଷ ହେଲାଣି ନାଗେଶ୍ୱର ପାତ୍ର ନିଜ ପରିବାର ସହ ରହି ଆସୁଛନ୍ତି ଏହି ଅଳିଆ ଗଦା ଭିତରେ। ପାଖ ବାବୁମାନଙ୍କ ଘରେ କାମ କଲେ ପରିବାର ଚଳୁଛି। ସେମାନେ ଯାହା ପୁରୁଣା ଲୁଗାପଟା ଦିଅନ୍ତି ସେ ସବୁକୁ ପିନ୍ଧନ୍ତି ନାଗେଶ୍ୱରଙ୍କ ପରିବାର। ବାପ ମାଙ୍କୁ ପୋଷୁଥିଲି, ବାପୁ କଷ୍ଟ କରିକିରି ବହୁତ ଇଏରେ। ବାପା ଚାଲିଗଲା, ଭଉଣୀ ଚାଲିଗଲା, ମୋର ମୋ ଗାଈ ଗୋରୁ ବି ଚାଲିଗଲେ। ମୁଁ ବହୁତ ଇଏରେ ଚାଲୁଛି ବର୍ତ୍ତମାନ ବି। ମୁଁ ଏ ଛୁଆଙ୍କୁ ବହୁତ କଷ୍ଟ ଦେଇ ପାଳୁଛି। ମୁଁ ଟେଣ୍ଟ କାମ ଅଣ୍ଡା ବାସନ ମାଜିକିରି ଚଳୁଛି। ମୁଁ କିଛି କରିପାରୁନି, କିଛି ନାହିଁ କାମ ଦାମ। ମୁଁ ଚୁପିକିରି ବସିଛି ବର୍ତ୍ତମାନ। କିନ୍ତୁ ଏହି କରୋନା ମହାମାରୀ ଆସିବା ପରେ ଏହି ଘର ଅପେକ୍ଷା ଏବେ ସେମାନଙ୍କର ପେଟର ଭୋକ ବଢ଼ିଯାଇଛି। ଏବେ କାହା ଘରକୁ କାମ କରିବାକୁ ଯାଇ ହେଉନାହିଁ କି ରୋଜଗାର ହେଉନାହିଁ, ଯାହାଫଳରେ ବଢ଼ିଯାଇଛି ସମସ୍ୟା। ସେମାନଙ୍କ ଉପରେ ଦାଉ ସାଜୁଛି ଦୁଃଖ ପରେ ଦୁଃଖ। ନା ଅଛି ଏବେ ଖାଇବାକୁ ଭଲରେ ଗଣ୍ଡେ, ନା ପିନ୍ଧିବାକୁ। ଲକ୍ଡାଉନ୍ ପରେ ଘର ପାଖରେ ଆଳୁ ପିଆଜ ବିକ୍ରି କରୁଥିଲେ, କିନ୍ତୁ ବିକ୍ରି ନ ହେବାରୁ ନିଜ ଦୁଃଖକୁ ଆଦରି ପଡ଼ି ରହିଛନ୍ତି ନାଗେଶ୍ୱର ଏବଂ ତାଙ୍କ ପରିବାର। ଆଉ ଆଜ୍ଞା ଘର ଦ୍ୱାର ନାହିଁ, ସେଇ ଖଣ୍ଡିଆ ଘରେ ପିଲାମାନଙ୍କୁ ରଖୁଛି, ବାହାରେ ରୋଷେଇ କରୁଛି। ସେଇ ବଖରାକ ଘରରେ ଆମେ 10 ଜଣ ମଣିଷ ଶୁଆ ବସା ଖିଆପିଆ ସେ ଗୋଟାଏ ଜାଗାରେ କରୁଛୁ। ହଁ, ମୁଁ ବାବୁ ଘର କାମ କରେ, ବାସନ ମାଜିକି ଚଳେ, ଆଉ ପେଣ୍ଟ ହାଉସ୍ କାମ କରେ, ଖଣ୍ଡା ହାଣ୍ଡି ମାଜେ, ପତର ଉଠାଏ। କଷ୍ଟ ନାଗେ, କଷ୍ଟ ନାଗିଲେ କାହାକୁ କହିବେ ଆଜ୍ଞା। ଏ ଲକ୍ଡାଉନ୍ରେ ଆଳୁ ପିଆଜ ଦୁଇଟା ଧରିକି ବିକୁଥିଲି ମୁଁ, ସବୁ ଡଜର ଆସି ସବୁ ଜିନିଷପତ୍ର ନେଇକି ପଳେଇଲା। କଥାରେ ଅଛି ଦୁଃଖ ଭାଇ ବନ୍ଧୁ କୁଟୁମ୍ବ ଧରି ଆସେ। ଏହି କଥାଟିର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏହି 10 ଜଣିଆ ପରିବାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌତମଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଦରକଷ୍ଟ 18।